Hi, Namaskar. This is Leju's Life. Actually, এই ପ୍ଲେସ୍ ହେଉଛି ମନାଲିର ସୋଲାଙ୍ଗ ଭ୍ୟାଲି। ଆପଣ ଯଦି କେବେ ସୋଲାଙ୍ଗ ଭ୍ୟାଲି ଯିବେ ନିଶ୍ଚୟ ସେଠି ଘୋଡ଼ା ସୱାର କରିବେ। ଦେଖନ୍ତୁ ମୁଁ କରୁଛି, ଡର ତ ଲାଗୁଥିଲା, ସାୟନା ବି ମୋ ସହିତ ଥିଲା। ଘୋଡ଼ା ଜୋରରେ ମାନେ ଏମିତି ହଲୁଥିଲା, ଲାଗୁଥିଲା ପଡ଼ିଗଲା ଭଳି। ସାୟନା ମୋ ସହିତ ବସିକି ସେ ବି ଏନ୍ଜୟ କରୁଛି। ସୋଲାଙ୍ଗ ଭ୍ୟାଲିରେ ଟେମ୍ପରେଚର ତ -9 ଡିଗ୍ରୀ ସେଲସିୟସ୍ ରହୁଥାଏ। ସେଇ ଭିତରେ ବି ଘୋଡ଼ା ସୱାର କରିବାର ମଜା କିଛି ନିଆରା। ସେଠି ପାରାଗ୍ଲାଇଡିଂ ଆଉ ରୋପୱେ ଏସବୁ ବି ଆମେ ବହୁତ ସାରା ଏନ୍ଜୟ କଲୁ। ଆଉ ଘୋଡ଼ା ସୱାର ଏମିତି 6 ରାଉଣ୍ଡସ୍ କଲୁ, ଯାହାକି ବହୁତ ମଜା ବି ଲାଗୁଥିଲା। ମନାଲିରେ ପ୍ରାୟ 3 ଟାଇମ୍ସ ଆମେ ସୋଲାଙ୍ଗ ଭ୍ୟାଲିକୁ ଆସିଲୁ, କାରଣ ଗୋଟେ ଦିନରେ ସବୁକିଛି ଆଡ଼ଭେଞ୍ଚରିୟସ୍ ଗେମ୍ସ ଗୁଡ଼ା କିଛି ଖେଳି ହେଉନଥିଲା। ସାୟନା ତ ଖୁସିରେ ପୁରା ଏକ୍ସାଇଟମେଣ୍ଟ ଥିଲା, ମୁଁ ଡରୁଥିଲି ହେଲେ ସେ ବି ଡରୁନଥିଲା। ଏ ହେଉଛି ଅଟଳ ଟନେଲ ପାଖର ये ହେଉଛି ସ୍କିଙ୍ଗ ପଏଣ୍ଟ, ଯେଉଁଠିକି ଆପଣମାନେ ସ୍କିଙ୍ଗ କରିପାରିବେ। ପ୍ରାକ୍ଟିସ୍ ଥିଲେ ନିଜେ ନିଜେ କରିପାରିବେ, ଅଦରୱାଇଜ୍ ଇମ୍ବାଲାନ୍ସ ହେଇ ପଡ଼ିଯିବାର ଚାନ୍ସେସ୍ ବି ଅଛି। ତ ନିଶ୍ଚୟ ଆପଣମାନେ ଯାଇକି ଏବେ ସ୍କିଙ୍ଗ କରନ୍ତୁ, ବହୁତ ମଜା ଆସିବ।